ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭ୍ରାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଫ୍ ଲାଇନ୍ ଜ୍ଞାନକୁ। ବନ୍ଧୁଗଣ, ଆଜିର ଟପିକ୍ ହେଉଛି ଓଡ଼ିଆ ଗ୍ରାମାରର ମାତ୍ରା, ଫଳା ଏବଂ ଯୁକ୍ତାକ୍ଷର। ତ ବନ୍ଧୁଗଣ, ଆଜି ଆମେ ଜାଣିବା ଯେ ମାତ୍ରା କାହାକୁ କହନ୍ତି, ଫଳା କାହାକୁ କହନ୍ତି ଏବଂ ଯୁକ୍ତାକ୍ଷର କାହାକୁ କହନ୍ତି। ତ ପ୍ରଥମେ ଆମେ ଜାଣିବା ଯେ ମାତ୍ରା ବିଷୟରେ। ପ୍ରଥମେ ଆମେ ଜାଣିବା, ଦେଖନ୍ତୁ ଯେ ବର୍ଣ୍ଣମାନଙ୍କର କାର୍ଯ୍ୟ। ପ୍ରଥମେ ଆମେ ଜାଣିବା ଯେ ବର୍ଣ୍ଣମାନଙ୍କର କାର୍ଯ୍ୟ କ'ଣ ଓଡ଼ିଆ ଭାଷାରେ। ନା, ଓଡ଼ିଆ ଭାଷାରେ ବର୍ଣ୍ଣଗୁଡ଼ିକ ସ୍ୱତନ୍ତ୍ର ଭାବରେ ବା ଅନ୍ୟ ବର୍ଣ୍ଣ ସହ ମିଶି ବ୍ୟବହୃତ ହୋଇଥାନ୍ତି। ଯେପରି ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେଉଛି, ଯେମିତି ଗୋଟେ ବର୍ଣ୍ଣ ଆପଣ ନିଅନ୍ତୁ ଯେ ବ, ଆଉ ଗୋଟେ ବର୍ଣ୍ଣ ନିଅନ୍ତୁ ଗ। ତ ବଗ, ଏ ଦୁଇଟି ବର୍ଣ୍ଣ ଭିନ୍ନ ଭିନ୍ନ ହେଇଥିଲେ ମଧ୍ୟ ଏମାନେ ଦୁଇଟି ପରସ୍ପର ସହିତ ମିଶିକିରି ଗୋଟେ ଅର୍ଥ ପ୍ରକାଶ କରୁଛନ୍ତି। ତ କହିବାର ଅର୍ଥ ଯେ ଓଡ଼ିଆ ଭାଷାରେ ବର୍ଣ୍ଣ ଗୁଡ଼ିକ ସ୍ୱତନ୍ତ୍ର ଭାବରେ ଅନ୍ୟ ବର୍ଣ୍ଣ ସହ ମିଶି ବ୍ୟବହୃତ ହୋଇଥାନ୍ତି। ବଗ ସେମିତି କାଉ ହେଇପାରିବ, ସେମିତି କୁକୁର ହେଇପାରିବ, ସେମିତି ଆମର ଟ୍ରାକ୍ଟର ହେଇପାରିବ, ସେମିତି ରୋଡ଼ ହେଇପାରିବ। ବିଭିନ୍ନ ପ୍ରକାର ଆପଣମାନେ ୱାର୍ଡ଼ ବି ଯେଉଁଟାକି ଆମ ଶବ୍ଦ ଗଠନ କରିପାରିବେ। ତ ବିଭିନ୍ନ ପ୍ରକାର ବର୍ଣ୍ଣକୁ ଆପଣ ସ୍ୱତନ୍ତ୍ର ଭାବରେ ବ୍ୟବହୃତ କରିପାରିବେ। ଯେମିତି ଉଦାହରଣ ସ୍ୱରୂପ ବିଳାସ, ଯେଉଁଟାକି ବ ଯୁକ୍ତ ଇ ଯୁକ୍ତ ଳ ଯୁକ୍ତ ଆ ଯୁକ୍ତ ସ ଯୁକ୍ତ ଅ। ଯେମିତି ସପୁରିକି ଯଦି ଆମେ ସନ୍ଧି ବିଚ୍ଛେଦ କରିବା, କ'ଣ ହେବ ନା ସ, ଯେମିତି ସପୁରି କ'ଣ ହେବ ନା ସ ଯୁକ୍ତ ଅ ଯୁକ୍ତ ପ ଯୁକ୍ତ ହର୍ଷଉ ଯୁକ୍ତ ର ଯୁକ୍ତ ଇ, ସପୁରି। ତ ବର୍ତ୍ତମାନ ଆମେ ଜାଣିଲେ, ବର୍ତ୍ତମାନ ଜାଣିବା ଯେ ମାତ୍ରା କାହାକୁ କହନ୍ତି। ତ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହୁଛି, ମାତ୍ରା ହେଉଛି ସେୟା ଯେଉଁଟାକି ସ୍ୱରବର୍ଣ୍ଣମାନଙ୍କର ସାଙ୍କେତିକ ରୂପ ହେଉଛି ମାତ୍ରା। ଯେମିତି ଆପଣ ଦେଖନ୍ତୁ, ଅ ଠାରୁ ଓ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହିତ ମିଳିତ ହେଲେ ସ୍ୱରବର୍ଣ୍ଣ ଗୁଡ଼ିକର ଗୋଟେ ଗୋଟେ ସଂକେତ ବା ଚିହ୍ନ ରହେ, ଯେମିତି ଯେଉଁଟାକୁ ଆମେ ଉକ୍ତ ସଂକେତକୁ ମାତ୍ରା ବା କାର କୁହାଯାଏ। ଯେପରିକି ସ୍ୱରବର୍ଣ୍ଣମାନଙ୍କର ସାଙ୍କେତିକ ରୂପ ହେଉଛି କ'ଣ ନା ମାତ୍ରା ବା କାର। ଯେମିତିକି ଉଦାହରଣ ସ୍ୱରୂପ ଅକାର ଆମର ନାହିଁ, ଆକାର, ହର୍ଷେକାର, ଦୀର୍ଘ ଇକାର, ଆମର ହର୍ଷଉକାର, ଦୀର୍ଘଉକାର, ରୁକାର, ଏକାର, ଐକାର, ଓକାର, ଔକାର। ତ ଏଇସବୁ କାରକୁ ଆମର କ'ଣ କହନ୍ତି ନା ଆମର ମାତ୍ରା ବା କାର କହନ୍ତି। ତା ଅ ପ୍ରତ୍ୟୟଟି ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହିତ ମିଶିକରି ଥାଏ, ତେଣୁ ଅର କୌଣସି ସାଙ୍କେତିକ ରୂପ ନାହିଁ। ତ ଯଦି କୋଶ୍ଚିନ୍ ଆସିବ ଯେ କେଉଁ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ, ତ ଆପଣମାନେ କ'ଣ କରିବେ ନା ଅ ପ୍ରତ୍ୟୟଟି ଯେହେତୁ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକରି ଥାଏ, ଏହାର କୌଣସି ସାଙ୍କେତିକ ରୂପ ନାହିଁ। ତ ଅକାର ଯୁକ୍ତ ହୋଇଥିବାରୁ ଆମେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ କ, ଖ, ଗ ଭାବରେ ଉଚ୍ଚାରଣ କରିପାରିଥାଉ। ଯେମିତି ଆମେ କକୁ ଯଦି ସନ୍ଧି ବିଚ୍ଛେଦ କରିବା, କ'ଣ ହେବ ନା କ ଯୁକ୍ତ ଅ। ଭଲ କି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, କ ତଳେ ହଳନ୍ଦ, କ ଯୁକ୍ତ ଅ ସମାନେ କ। ତ କକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା କ ଯୁକ୍ତ ଅ ଯୁକ୍ତ କ ଯୁକ୍ତ ଅ is equal to ବା ସମାନେ କ। ତ ଏଇଟା ଥିଲା କ'ଣ ନା ସନ୍ଧି ବିଚ୍ଛେଦ। ତାହେଲେ ତ ଆମର କୋଶ୍ଚିନ୍ ଉଠୁଛି ଯେ ହଳନ୍ଦ କ'ଣ ପାଇଁ ଲୋପ ହେଇଯାଉଛି। ନା, ହଳନ୍ଦ ଏଥିପାଇଁ ଲୋପ ହେଇଯାଉଛି ନା ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣରେ ଆମର ଅକାର କ'ଣ ହେଉଛି ନା ମିଶିକରି ରହୁଛି। ସେଥିପାଇଁ କ'ଣ ହେଇଯାଏ, ହଳନ୍ଦ ଚିହ୍ନ ଲୋପ ହେଇଯାଉଛି। ଦେଖନ୍ତୁ, ମୁଁ କହିଛି ନା ଅକାର ଯୁକ୍ତ ହୋଇଥିବାରୁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକରୁ ହଳନ୍ଦ ଚିହ୍ନ ଲୋପ ପାଇଥାଏ। ଏହି ହଳନ୍ଦ ଚିହ୍ନକୁ ମଧ୍ୟ ହସନ୍ତ ବ୍ୟଞ୍ଜନ ବା ଅର୍ଦ୍ଧମାତ୍ରା ଚିହ୍ନ ମଧ୍ୟ କହନ୍ତି। କ'ଣ କହନ୍ତି? ହସନ୍ତ ବ୍ୟଞ୍ଜନ ବା ଅର୍ଦ୍ଧମାତ୍ରା ଚିହ୍ନ ମଧ୍ୟ କହନ୍ତି। ତ ଆପଣମାନଙ୍କୁ ଆପଣମାନେ ଜାଣିଥିବେ ଯେ ଅକାର, ଆକାର, ହର୍ଷଇକାର, ଦୀର୍ଘକାର। ଯେମିତି ଆକାର ଯଦି ଆମେ ମିଶେଇକରି, ସରି, ଅକାର ତ ନାହିଁ, ଆକାର ଏମିତି ମିଶେଇକରି କହିବା କା ଖ, ସେମିତି ସେମିତି ଆକାର ଏଇଟା ହର୍ଷଇକାର, ଦୀର୍ଘ ଇକାର, ହର୍ଷକାର। ଏଇ କାର ମାନେ ଆପଣମାନେ ନିଶ୍ଚିତ ଭାବରେ ଯେହେତୁ ଓଡ଼ିଆ ମିଡ଼ିୟମରେ ଆପଣମାନେ ପଢ଼ିଛନ୍ତି, ତାହେଲେ ଜାଣିଥିବେ ଯେ ଆଉ ଗୋଟେ ଆମର ଏଠି କୋଶ୍ଚିନ୍ ଆସିପାରେ ଯେ କେଉଁ ତିନୋଟି ବ୍ୟଞ୍ଜନ ବର୍ଣ୍ଣ ଇକାର ଚିହ୍ନଟି ତଳେ ଓ ଉପରେ ଦୁଇ ପ୍ରକାର ବ୍ୟବହୃତ ହୋଇଥାଏ। ତ ଆନ୍ସର୍ ହେଉଛି କ'ଣ ନା ଖ, ଥ ଆଉ ଧ। ଏହି ତିନୋଟି ବ୍ୟଞ୍ଜନ ବର୍ଣ୍ଣର ଇକାର ଚିହ୍ନରେ ତଳେ ଏବଂ ଉପରେ ଦୁଇ ପ୍ରକାର ହୋଇଥାଏ। ଉଦାହରଣ ସ୍ୱରୂପ ଯେମିତି ଖ ହର୍ଷେଇ କ୍ଷୀୟ ହୋଇପାରିବ ଏବଂ ଖ ତଳେ ଏମିତି ଚିହ୍ନ ଦେଇକରି ଅ କହିଲେ ମଧ୍ୟ କ୍ଷୀୟ ହେଇପାରିବ। ସେମିତି କ'ଣ ହେଇପାରିବ? କଥିତ ହେଇପାରିବ, କଥିତ ମଧ୍ୟ ହେଇପାରିବ, ଅଧିକ ଏବଂ ଅଧିକ ମଧ୍ୟ ହେଇପାରିବ। ତାହେଲେ ଆପଣମାନଙ୍କୁ ମାତ୍ରା କ୍ଲିଅର୍ ହେଲା ଯେ ମାତ୍ରା କାହାକୁ କହନ୍ତି ନା ସ୍ୱରବର୍ଣ୍ଣମାନଙ୍କର ସାଙ୍କେତିକ ରୂପ ହେଉଛି ମାତ୍ରା। ବର୍ତ୍ତମାନ ଆମେ ଜାଣିବା ଯେ ଫଳା କାହାକୁ କହନ୍ତି। ନା, ସ୍ୱରବର୍ଣ୍ଣମାନଙ୍କ ପରି ବ୍ୟଞ୍ଜନ ବର୍ଣ୍ଣମାନେ ମଧ୍ୟ ସ୍ୱତନ୍ତ୍ର ରୂପେ ବ୍ୟବହୃତ ହୋଇପାରନ୍ତି ବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହିତ ମିଶିକରି କ'ଣ ହୁଅନ୍ତି ନା ବ୍ୟବହୃତ ହୋଇଥାନ୍ତି। ଦେଖନ୍ତୁ, ନ, ମ, ୟ, ର, ଳ, ଲ, ଓ ଏବଂ ଓ ହେଉଛି ଅବଗ୍ରୀୟ ବର୍ଗ ଏବଂ ବର୍ଗୀୟ ବର୍ଗ ବ, ଏଇ 8ଟି ବ୍ୟଞ୍ଜନ ବର୍ଣ୍ଣ କ'ଣ ହୁଏ ନା ଅନ୍ୟ ବର୍ଣ୍ଣ ସହିତ ମିଳିତ ହୋଇ ସଂକେତ ବା ଚିହ୍ନରେ ପରିଣତ ହୁଅନ୍ତି। ଏହି ଚିହ୍ନକୁ ଫଳା କୁହାଯାଏ। ଯେପରିକି ଉଦାହରଣ ସ୍ୱରୂପ ଯଦି ଆମେ ନେବା ନା ଏଇ ଆପଣ ଦେଖନ୍ତୁ ଯେ ନ ଫଳା, ମ ଫଳା, ୟ ଫଳା, ର ଫଳା, ଳ ଫଳା, ଲ ଫଳା, ଓ ଫଳା ଏବଂ ଭ ଫଳା। ଓ କ'ଣ ନା ଓ ହେଉଛି ଯେଉଁ ଆମ ଦ୍ୱିତୀୟ ଯେଉଁ ଓ ତାଲବେଶ, ସେଟାକୁ ଓ ଭାବରେ ଉଚ୍ଚାରଣ କରାଯାଏ। ଯଦି ଆମେ ନ ଫଳାକୁ ଆମେ ସନ୍ଧି ବିଚ୍ଛେଦ କରିବା ନା କ ଯୁକ୍ତ ନ ନ ବା କ ଯୁକ୍ତ ମ ନ ମ, କ ଯୁକ୍ତ ୟ କ୍ୟ, କ ଯୁକ୍ତ ର କ୍ର, କ ଯୁକ୍ତ ଳ କ୍ଳ, କ ଯୁକ୍ତ ଲ କ୍ଳ ଫଳା, ଆମର ଲ ଫଳା ହେଇଥାଏ। ତେବେ ବ ଫଳା ହଳନ୍ତ ମରେ ଲାଗେ, ଯେମିତି ଉଦାହରଣ ସ୍ୱରୂପ କଦମ୍ବ, ଶିମ୍ବ, ଆମ୍ବ, ଡିମ୍ବ ଏଇ ପ୍ରକାର ହେଇପାରିବ। ତ ପୂର୍ବରୁ ଆମେ ପଢ଼ିଛେ କ'ଣ ନା ବ୍ୟଞ୍ଜନ ବର୍ଣ୍ଣ ମାନଙ୍କ ସହିତ କ'ଣ ହୁଏ ନା ଯଦି ଆମର ରୁ କାର ମିଶିତ ମିଶିଥାଏ ତାକୁ ମାତ୍ରା ବା କାର କହନ୍ତି। ରୁ କାର ଆମେ ରୁ ମାତ୍ରା ବା କାର କହୁଥିଲେ, କିନ୍ତୁ ବର୍ତ୍ତମାନ ରୁର ସାଙ୍କେତିକ ରୂପକୁ ରୁ କାର ଆମେ କହୁଥିଲେ, ମାତ୍ର ଆମର ବ୍ୟବହାରରେ ଏହାକୁ ରୁ ଫଳା ମଧ୍ୟ କୁହାଯାଏ। କାହାକୁ ନା ରୁ ଫଳା। ରୁ ଫଳା କେମିତି ନା ଏମିତି ରୁ ଫଳା ମଧ୍ୟ କୁହାଯାଏ। ଯେମିତି କ୍ରୁ, ଉଦାହରଣ ସ୍ୱରୂପ କ୍ରୁ ହେଇପାରିବ, ପ୍ରୁ ହେଇପାରିବ, ଏଇଭଳି ଆକୁ ରୁ ଫଳା ମଧ୍ୟ କହନ୍ତି, ରୁ କାର ମଧ୍ୟ କହନ୍ତି। ଦେଖନ୍ତୁ ବର୍ତ୍ତମାନ ଆମେ ଜାଣିବା ଯେ ର କୌଣସି ବ୍ୟଞ୍ଜନ ବର୍ଣ୍ଣ ପରେ ରହିଲେ ତାକୁ ର ଫଳା ବୋଲି ଉଚ୍ଚାରଣ କରାଯାଏ, ଆଉ ର ଯଦି କୌଣସି ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ରହେ ସେଇଟା ରେଫ୍ ଭାବରେ ଉଚ୍ଚାରଣ କରାଯାଏ। ଯେମିତି ଚକ୍ର, ଆମର ଚକ୍ର ରହିବ ରେଫ୍, ସରି ସରି ଆମର ଦେଖନ୍ତୁ ଚକ୍ର, ଅକ୍ର ଏସବୁ ରେଫ୍ ରହିବ, ଏବଂ ତାପରେ ଚକ୍ର ରହିବ ଆମର ଏମିତି ର ଫଳା ବୋଲି ଆମେ ଉଚ୍ଚାରଣ କରୁଥାଏ, ଚକ୍ର, ଅକ୍ର ସେଭଳି। ଦେଖନ୍ତୁ ତ ବର୍ତ୍ତମାନ ଆମେ ଜାଣିବା ଯେ ବର୍ଣ୍ଣ ବିକଳ୍ପ ଦ୍ୱିତ୍ୱ କାହାକୁ କୁହନ୍ତି ନା ରେଫ୍ ଯୁକ୍ତ ହେଲେ ଚ ଛ, ରେଫ୍ ଯୁକ୍ତ ହେଲେ କ'ଣ ହୁଏ ନା ଚ ଛ ଜ ଣ ତ ଥ ଧ ମ ବ ମ ଜ ବର୍ଣ୍ଣମାନଙ୍କର ବିକଳ୍ପରେ ଦ୍ୱିତ୍ୱ ହୁଏ, ଅର୍ଥାତ ହୋଇପାରେ ବା ନ ହୋଇପାରେ। ମାତ୍ର କ'ଣ ହୁଏ ଦେଖନ୍ତୁ ନା ମାତ୍ର ଦ୍ୱିତ୍ୱ ବର୍ଣ୍ଣର ଚଳଣି ଆମେ ଲେଖାରେ ଚର୍ଚ୍ଚା କରିପାରିବା, ବର୍ଚ୍ଛା କରିପାରିବା, ଯେପରି ବର୍ଚ୍ଛା, ଜର୍ଜର, ନିର୍ଣ୍ଣୟ, କର୍ତ୍ତା, ଦୁର୍ଦ୍ଦର, ଏହିଭଳି ଭାବରେ ଉଦାହରଣ ସ୍ୱରୂପ। ତ ଫଳା ହେଲା କ'ଣ ଯା ନ ମ ର ଳ ଲ ୟ ଆଉ ବ ବର୍ଗ ଆଉ ଓ ବର୍ଗ ଆଉ ବ ବର୍ଗ, ଏଇ 8ଟି ବ୍ୟଞ୍ଜନ ବର୍ଣ୍ଣ ବ୍ୟଞ୍ଜନ ସହିତ ମିଶିଲେ କ'ଣ ହୁଏ ନା ଫଳା ସୃଷ୍ଟି କରେ, ଏବଂ ମାତ୍ରା କ'ଣ ନା ସ୍ୱରବର୍ଣ୍ଣମାନଙ୍କର ସାଙ୍କେତିକ ରୂପ। ବର୍ତ୍ତମାନ ଜାଣିବା ଯୁକ୍ତାକ୍ଷର କାହାକୁ କହନ୍ତି। ତ ଯୁକ୍ତାକ୍ଷର ହେଉଛି କ'ଣ ନା ବ୍ୟଞ୍ଜନ ବର୍ଣ୍ଣମାନେ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହିତ ମିଶିକରି ଯୁକ୍ତାକ୍ଷର ସୃଷ୍ଟି କରନ୍ତି। ଦେଖନ୍ତୁ ଲେଖା ହେଇଛି ଏଠି ଯେ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ ଯୁକ୍ତାକ୍ଷର କହନ୍ତି। ଏହାର ଅନ୍ୟ ନାମ ଯୁକ୍ତ ବର୍ଣ୍ଣ ବା ଯୁକ୍ତ ବ୍ୟଞ୍ଜନ। ଉଦାହରଣ ସ୍ୱରୂପ ଯେମିତି ଆମର ଉଁରେ ଯଦି କ ମିଶିବ କ'ଣ ହେବ ନା ଅଙ୍କ ହେବ, ଉଁରେ ଯଦି କ ମିଶିବ କ'ଣ ହେବ ଅଙ୍କ ହେବ, ଆଉ ଉଁରେ ଯଦି ଖ ମିଶିବ କ'ଣ ହେବ ଅଙ୍ଖ ହେବ, ଉଁରେ ଯଦି ଗ ମିଶିବ ଅଙ୍ଗ ହେବ। ଯେମିତି ଆମର ଆପଣ ଦେଖିପାରୁଥିବେ। ତ ଏଇଟାକୁ ଆପଣ କ'ଣ କରିବେ ନୋଟ୍ ଡାଉନ୍ କରିଦେବେ ଯେ ମରେ ଯଦି ପ ମିଶିଲା ଅମ୍ପ, ମରେ ଯଦି ଭ ମିଶିଲା ଅମ୍ଭ। ତ ଏଇଟାକୁ ଆପଣ ନୋଟ୍ ଡାଉନ୍ କରିଦେବେ। ଉଁରେ କ ମିଶିଲେ ଅଙ୍କ, ଉଁରେ ଖ ମିଶିଲେ ଅଙ୍ଖ, ଉଁରେ ଗ ମିଶିଲେ ଅଙ୍ଗ, ସେଭଳି ଣରେ ଟ ମିଶିଲେ ଅଣ୍ଟ, ଣରେ ଠ ମିଶିଲେ ଅଣ୍ଠ। ତ ଇଏ ଟ ବର୍ଗ କଚଟ ତପ, କଚଟ ତପ ଅନୁସାରେ ଆପଣମାନେ ଏଇଟାକୁ ମନେ ରଖିପାରିବେ ସହଜରେ। ତ ପୂର୍ବ ସୂଚିତ ଦେଖନ୍ତୁ ପୂର୍ବ ସୂଚିତ 20ଟି ଅନୁନାସିକ ଯୁକ୍ତାକ୍ଷରକୁ ଅନୁସାର ସାହାଯ୍ୟରେ ମଧ୍ୟ ଲେଖାଯାଇପାରିବ। ଯେପରି କ'ଣ ଦେଖନ୍ତୁ, ଯେପରି ଦେଖନ୍ତୁ ଯେ ବଙ୍କା, ବାଞ୍ଛା ଏଇଭଳି ଭାବରେ ଲେଖାଯାଇପାରିବ। ଦାନ୍ତ, ଦାନ୍ତ ମଧ୍ୟ ଲେଖା, ଦମ୍ଭକୁ ମଧ୍ୟ ଦମ୍ଭ ଲେଖାପାରିବ, ଆମ୍ବକୁ ମଧ୍ୟ ଆମ୍ବ ଏମିତି ଲେଖାଯାଇପାରିବ, ଗୁମ୍ଫାକୁ ମଧ୍ୟ ଗୁମ୍ଫା ଭାବରେ ଏମିତି ଲେଖାଯାଇପାରିବ। ତ ଅନ୍ୟାନ୍ୟ ପ୍ରଚଳିତ ଯୁକ୍ତାକ୍ଷର ମଧ୍ୟ ବର୍ତ୍ତମାନ ଦେଖନ୍ତୁ, ତାକୁ ଆପଣ ନୋଟ୍ ଡାଉନ୍ କରିଦେବେ। ଯେଉଁଗୁଡ଼ାକୁ ମୁଁ ଗୋଲ ବୁଲାଉଛି ଆପଣ ସବୁ କ'ଣ କରିବେ ତାକୁ ନୋଟ୍ ଡାଉନ୍ କରିଦେବେ। ତେଣୁ କକୁ ଯଦି କ ସହିତ ଯୁକ୍ତ କରାଯିବ ସେଇଟା କ ଫଳା ସୃଷ୍ଟି କରିବ, କ ପକ୍କା, ଯେମିତି ସେମିତି କ ସହିତ ଟ ସହିତ ଟ, ସେମିତି କ ସହିତ କ, କ ସହିତ ସ ଯଦି ମିଶିଲା ସେଇଟା କ୍ଷ ହେବ। ଉଦାହରଣ ସ୍ୱରୂପ ପକ୍ଷ, ଚକ୍ଷ। ତ ସେଇଭଳି ଆପଣମାନଙ୍କୁ ସବୁ ଏଇଟାକୁ କ'ଣ କରିବେ ନା ପଜ୍ କରିବେ, ପଜ୍ କରିକି ଆକୁ ସବୁ ନୋଟ୍ ଡାଉନ୍ କରିଦେବେ। ଏସବୁ ଇଏ ଗୁଡ଼ା ସବୁ କ'ଣ କରିବେ ନା ଆକୁ ସବୁ ପଜ୍ କରିକି ଆକୁ ସବୁ କ'ଣ କରିବେ ନା ନୋଟ୍ ଡାଉନ୍ କରିବେ, ଆକୁ ସବୁ ନୋଟ୍ ଡାଉନ୍ କରିବେ, ଆକୁ ସବୁ ନୋଟ୍ ଡାଉନ୍ କରିବେ, ପଜ୍ କରିକି ଆକୁ ସବୁ ନୋଟ୍ ଡାଉନ୍ କରିଦେବେ। ଆଉ ଏଇଗୁଡ଼ାକୁ ଆପଣ ଭଲ ଭାବରେ ମନେ ରଖିବେ ଏବଂ ଭଲ ଭାବରେ କ'ଣ କରିବେ ନୋଟ୍ ଡାଉନ୍ କଲା ପରେ ଆକୁ ଘୋଷିବେ, କାରଣ ଏଇଗୁଡ଼ା ହିଁ ଜାଣିଲେ ହିଁ ଆପଣ କ'ଣ କରିବେ ନା ସନ୍ଧି ବିଚ୍ଛେଦ କରିବାକୁ ଆପଣଙ୍କୁ ସୁଝା ହେବ। ଯେପରି ସ ସହିତ ଟ ମିଶିଲେ ଷ୍ଟ ହେବ, ସ ସହିତ ଷ୍ଠ ମିଶିଲେ ଷ୍ଠ ହେବ, ତ ସହିତ ସ ମିଶିଲେ ସ୍ତ ହେବ। ଆକୁ ସବୁ ଆପଣ ନୋଟ୍ ଡାଉନ୍ କରିନେବେ, ଆପଣ ସବୁ ଆକୁ ନୋଟ୍ ଡାଉନ୍ କରିନେବେ। ସେମିତି ଆକୁ ସବୁ ସନ୍ଧି ବିଚ୍ଛେଦରେ ପଡ଼ିପାରେ, ଆପଣ ଆକୁ ସବୁ ଜାଣିଲେ କି ସୁବିଧା ହେବ ଆପଣମାନଙ୍କ ପାଇଁ, ଆକୁ ସବୁ ନୋଟ୍ ଡାଉନ୍ କରିନେବେ। ଆଉ ମୁଁ ବି ପୂର୍ବ ଭିଡ଼ିଓରେ ଗୋଟେ ଭିଡ଼ିଓରେ ବନେଇଥିଲି ଯେ କେଉଁ ଓଡ଼ିଆ ଗ୍ରାମାର ବହିଟା ଆପଣ କିଣିଲେ ଭଲ ହେବ, ତ ପ୍ରଥମେ ଆପଣ ସେ ଭିଡ଼ିଓ ବି ଦେଖିପାରିବେ ଯାଇକି ଲାଇଫ୍ ଲିଙ୍କ୍ ଜ୍ଞାନ ଚ୍ୟାନେଲ୍ରେ ଯାଇକିରି ଆପଣ ଲାଇଫ୍ ଲିଙ୍କ୍ ଜ୍ଞାନ ସର୍ଚ୍ଚ କରିବେ ୟୁଟ୍ୟୁବ୍ରେ ଏବଂ ଯାଇକିରି ଆପଣ ଦେଖିପାରିବେ ମୋ ଭିଡ଼ିଓରେ। ଆଉ ପ୍ଲେ ଲିଷ୍ଟରେ ଆଉ ଆ ପୂର୍ବରୁ ମୁଁ ଓଡ଼ିଆ ଗ୍ରାମାର କ'ଣ କରିଛି ନା ବର୍ଣ୍ଣ, ଧ୍ୱନି, ଭାଷା ଏ ବିଷୟରେ ଗୋଟେ ଲିପି ବିଷୟରେ ଗୋଟେ କ'ଣ ଭିଡ଼ିଓଟି ତିଆରି କରିକିରି ବି ଛାଡ଼ିଛି। ଆପଣ ଯାଇକି ପ୍ଲେ ଲିଷ୍ଟରେ ଓଡ଼ିଆ ଗ୍ରାମାରର ସେକ୍ସନରେ ଦେଖିପାରିବେ। ତ ଯୁକ୍ତାକ୍ଷର ମଧ୍ୟରୁ କେତେକ ପୂର୍ବ ବର୍ଣ୍ଣରେ ହଳନ୍ତ ଚିହ୍ନ ଦେଇକି ଲେଖାଯାଇଥାଏ, ଯେପରି ବାକ୍ସ, ବାଗଦାନ। ତ ବନାନ ମଧ୍ୟ ଆମର ବାଞ୍ଛା ନିଧିକି ଆମେ କ'ଣ କରିବା, ବନାନ କଲାବେଳେ କ'ଣ କରିବା ନା ବ ଯୁକ୍ତ ଆ, ଉଁ ଯୁକ୍ତ ଛ ଯୁକ୍ତ ଆ, ଛା, ନ ଯୁକ୍ତ ଇ, ଧ ଯୁକ୍ତ ଇ, ଇଏ କ'ଣ ହେଲା ବାଞ୍ଛା ନିଧି। ଏଟାକୁ ଏମିତି ଆମେ ବର୍ଣ୍ଣନ କ'ଣ କରିପାରିବା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଲା। ଦେଖନ୍ତୁ ବର୍ତ୍ତମାନ ଆମେ ଶେଷ ପର୍ଯ୍ୟାୟରେ ଉପନୀତ ହେଲେଣି ଯେ ଉଚ୍ଚାରଣ କ'ଣ ନା ଇରାଜୀ, ହିନ୍ଦୀ ଓ ଅନ୍ୟାନ୍ୟ କେତେକ ଇରାଜ, ହିନ୍ଦୀ ଅନ୍ୟାନ୍ୟ କେତେକ ଭାଷା ଲିଖନ ଓ ଉଚ୍ଚାରଣ କ୍ଷେତ୍ରରେ ପାର୍ଥକ୍ୟ ଦେଖାଯାଏ। ଯେପରି ଲିଖନରେ କ'ଣ ଅଗ୍ରଗଣ୍ୟ ହୋଇଥାଏ କିନ୍ତୁ ଉଚ୍ଚାରଣରେ ଅଗ୍ରଗଣ୍ୟ। କାହ୍ନୁକୁ ଲିଖନ କରିଥାଏ କିନ୍ତୁ ଉଚ୍ଚାରଣରେ କାହ୍ନୁ ଉଚ୍ଚାରଣ କରିଥାଏ। ପ୍ରହ୍ଲାଦ, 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 ପ୍ରହ୍ଲାଦ ଲିଖନ କରୁଥାଏ କିନ୍ତୁ ଉଚ୍ଚାରଣରେ ପ୍ରହ୍ଲାଦ ବି ଉଚ୍ଚାରଣ ଆମେ କରୁଥାଏ। ନଦୀ ଲେଖୁଥାଏ, ନଦୀ ବୋଲି ଉଚ୍ଚାରଣ ଆମେ କରୁଥାଏ। ତ ଓଡ଼ିଆ ଭାଷାରେ ଲିଖନର ଦୀର୍ଘ ସ୍ୱରର ସ୍ଥିତ ଥିଲେ ମଧ୍ୟ ଉଚ୍ଚାରଣ ସାଧାରଣତଃ ହର୍ଷ ପ୍ରବଣତା ଦେଖାଯାଏ। ହର୍ଷ ସ୍ୱର, ଦୀର୍ଘ ସ୍ୱର ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଛି, ଆଉ ହର୍ଷ ଧ୍ୱନି, ଦୀର୍ଘ ଧ୍ୱନି ମଧ୍ୟ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଛି। ସେ ଭିଡ଼ିଓଟି ଆପଣଙ୍କୁ ଦେଖିବାକୁ ଅନୁରୋଧ। ତ ବର୍ତ୍ତମାନ କିଛି ଅନୁଶୀଳନୀ ଦେଖନ୍ତୁ, ଏ କିଛି କୋଶ୍ଚିନ୍ ଦେଇଛି, ଆପଣ ଏ କୋଶ୍ଚିନ୍କୁ ନିଜେ ସଲ୍ଭ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ହିଁ ଲେଟେଷ୍ଟ ଓଡ଼ିଆ ଭିଡ଼ିଓ ପାଇଁ ଏବଂ ଏମିତି ହିଁ ଏଜୁକେସନାଲ୍ ଭିଡ଼ିଓ ପାଇଁ। ଏ ଭିଡ଼ିଓରେ ମୁଁ ଏହି ଚ୍ୟାନେଲରେ ମୁଁ ବହୁତ ଏଜୁକେସନାଲ୍ ଚ୍ୟାନେଲ୍ ଏବଂ ଏଇଟା ଏକ ଏଜୁକେସନାଲ୍ ଚ୍ୟାନେଲ୍ ଆଉ ଏଇଟା କେଉଁ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ନୁହେଁ। ଏଥିରେ ବହୁତ କିଛି ଆପଣ ଏଇ ଚ୍ୟାନେଲରେ ପାଇପାରିବେ ଓଡ଼ିଆରେ, ଆମ ମାତୃଭାଷାରେ। ଗୋଟେ କଥା ଅଛି ଯେ ମାତୃଭୂମି ମାତୃଭାଷାରେ ମମତା ଯାହୃତ ଜନ୍ମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ତ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଲା ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଯାଉ ଯାଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ପାଖରେ ଥିବା ଘଣ୍ଟି ବଟନକୁ ଦବାଇବାକୁ ଭୁଲିବେନି, ବିଲକୁଲ ଫ୍ରିରେ ଏବଂ ମୋ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତ ଆଉ ଗୋଟେ ଇନଫର୍ମେସନ୍ ଦେଉଛି ଚ୍ୟାନେଲ୍ ବିଷୟରେ ଯେ ଏଇ ଚ୍ୟାନେଲରେ ଓଡ଼ିଆରେ ମୋଟିଭେସନାଲ୍ ଭିଡ଼ିଓ ମଧ୍ୟ ଅପଲୋଡ଼ ହେବ। ତ ପୁଣି ଏକ ନୂଆ ଭିଡ଼ିଓ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।